କଟକ ଜିଲ୍ଲାର ଛୋଟିଆ ଗାଁଟିଏ। ସେଇ ଗାଁରେ ରହୁଥାନ୍ତି ବାପ, ମା ଆଉ ପୁଅଟିଏ। ବାପର ନାଁ ସନାତନ ଆଉ ପୁଅର ନାଁ ବାବୁଲି। ବାବୁଲିର ଭାରି ମନ ଥରୁଟିଏ ରଥଯାତ୍ରା ଦେଖି ଯିବା ଲାଗି। ସେଥିପାଇଁ ସେ ସବୁବେଳେ ଅଳି କରେ ପୁରୀ ଯିବ ବୋଲି। କିନ୍ତୁ ତା ବାପା ସନାତନ ଦିନ ମଜୁରିଆ, ତାକୁ କାମରୁ ଫୁର୍ସତ ମିଳିଲେ ତ ଯିବ ନା। ଦିନଟିଏ କାମକୁ ନଗଲେ ତା ପରଦିନ ଘରେ ଚୁଲି ଜଳିବା ବନ୍ଦ। ଚାରି ପ୍ରାଣୀ କୁଟୁମ୍ବଙ୍କ ପାଇଁ ତାକୁ ଦିନ ରାତି ପରିଶ୍ରମ କରିବାକୁ ହେଉଛି। ସେଥିରେ ଆଉ ସେମାନେ କୁଆଡ଼ୁ ବା ପୁରୀ ଯାଇପାରିବେ? କିନ୍ତୁ ଏଥର ସେ ସ୍ଥିର କରିଛି, ମାଲିକ ଯେଉଁ ତାଙ୍କ ପୁଅ ବାହାଘର ସମୟରେ କିଛି ବକ୍ସିସ୍ ଦେଇଥିଲେ, ତାକୁ ନେଇ ବାବୁଲିକୁ ପୁରୀ ବୁଲେଇ ଆଣିବ। ଚାହୁଁ ଚାହୁଁ ଆସିଗଲା ଆଷାଢ଼ ଶୁକ୍ଳପକ୍ଷ। ରଥଯାତ୍ରା ଦିନ ବାପ ପୁଅ ସକାଳୁ ସକାଳୁ ପଞ୍ଚେ ଲେଖାଏଁ ପଖାଳ ଖାଇ ଲୁଗାପଟା ପିନ୍ଧି ବାହାରିଗଲେ ପୁରୀ। ରାସ୍ତାରେ ଭୋକ ହେଲେ ଖାଇବା ପାଇଁ ବାବୁଲି ବୋଉ ବାନ୍ଧିକି ଦେଇଥାଏ କିଛି ଚୁଡ଼ା ଆଉ ଗୁଡ଼। ପୁରୀରେ ପହଞ୍ଚିଲା ବେଳକୁ ଦେଖିଲେ ଯେ ନାହିଁ ନଥିବା ଭିଡ଼, ସୋରିଷ ପକାଇବାକୁ ବି ଜାଗା ନାହିଁ। ଏତେ ଗହଳିରେ କେମିତି ବା ଯିବେ ରଥ ପାଖକୁ? ଲୋକ କାହିଁ କେଉଁ ଦିନରୁ ପୁରୀରେ ଡେରା ପକାଇ ବସିଛନ୍ତି ରଥଯାତ୍ରା ଦେଖିବେ ବୋଲି। ବାବୁଲିକୁ କେବଳ ଦୂରରୁ ରଥ ଉପରେ ଲାଗିଥିବା ନେତଟି ହିଁ ଦେଖାଯାଉଥାଏ। ସେ ବିକଳ ହୋଇ ସନାତନକୁ ପଚାରୁଥାଏ, "ବାପା, କାହିଁ ମୋତେ ତ କାଳିଆ ମହାପ୍ରଭୁ ଦିଶୁନାହାନ୍ତି?" ଏହି ସମୟରେ ଠେଲାପେଲା ଆରମ୍ଭ ହୋଇଗଲା। ବାବୁଲି ଚିତ୍କାର କରୁଥାଏ, "ବାପା, ଚାଲ ଏଠୁ ପଳେଇବା, ନହେଲେ ମୁଁ ଅଣନିଶ୍ୱାସୀ ହେଇ ମରିଯିବି।" ବହୁ କଷ୍ଟରେ ଗୋଟିଏ ପୋଲିସ କର୍ମଚାରୀ ଭିଡ଼ ଭିତରୁ ସେମାନଙ୍କୁ ବାହାର କଲେ। କ'ଣ ଆଉ କରିବେ ଭାବିଲା ବେଳକୁ ବାବୁଲିକୁ ଭୀଷଣ ଭୋକ। ସନାତନ ତାକୁ ଚୁଡ଼ା ବାହାର କରିକି ଦେବ ବୋଲି ଦେଖିଲା ବେଳକୁ ବୁଜୁଳିଟି ଭିଡ଼ରେ କେଉଁଠି ହଜିଯାଇଛି। ସେଇଠି ସେ ଭାବିଲା କିଛି କିଣିକି ଖାଇଦେବ। ହେଲେ ଏ କ'ଣ? ତାର ଯାହା ପଇସା ଥିଲା ସେ ଆଉ ଅଣ୍ଟିରେ ନାହିଁ। କିଏ ନେଇଯାଇଛି କିମ୍ବା କେଉଁଠି ଗଳି ପଡ଼ିଛି। ଏବେ କ'ଣ କରିବ ସନାତନ? ଘରକୁ କେମିତି ଫେରିବା ଆଉ ପିଲାଟାକୁ କ'ଣ ଖାଇବାକୁ ଦେବ ଭାବିକି ତ ଆଖି ଛଳଛଳ ହୋଇଗଲାଣି। କିଏ ବା ଏଠି ଅଛି ତାକୁ ସାହାଯ୍ୟ କରିବାକୁ? ଏହିପରି ଚିନ୍ତାଗତ ଥିବା ସନାତନ ଦେଖିଲା, କିଛି ବାଟ ଗଲା ପରେ ବେଳାଭୂମିକୁ ରାସ୍ତା। ଭାବିଲା, ରଥ ଦେଖା ତ ନହେଲା, ପୁଅଟିକୁ ଟିକେ ସମୁଦ୍ର ଦେଖାଇଦେବ। ସମୁଦ୍ର କୂଳରେ ପହଞ୍ଚିଲା ବେଳକୁ ବାବୁଲିକୁ ଭୀଷଣ ଭୋକ। ସେ ବିକଳ ହୋଇ ଚାହିଁ ରହିଥାଏ ଚାରିଆଡ଼େ ଥିବା ଖାଦ୍ୟ ପସରା ଆଡ଼େ। କିନ୍ତୁ ହାତରେ ଗୋଟିଏ ବି ପଇସା ନାହିଁ। ସନାତନ ବିଚରା କରିବ କ'ଣ? ଶେଷରେ ସମ୍ଭାଳି ନପାରି ପାଖରେ ଥିବା ଏକ ଠେଲା ଗାଡ଼ି ପାଖକୁ ଯାଇ ସବୁ କଥା କହିଲା, ବିନତି କଲା। ହେଲେ ସେ ଠେଲାବାଲାଟି ତାକୁ ନାନାଦି ଗାଳିଗୁଲଜ କରି ଘଉଡ଼ାଇ ଦେଲା। ଅପମାନରେ ଫେରି ସନାତନ ଦେଖେ, ତା ପୁଅ ସେଇ ସମୁଦ୍ର କୂଳରେ ବସିକି କାନ୍ଦୁଛି। ଛୋଟ ଛୁଆଟା ଭୋକରେ ଆଉଟୁ ପାଉଟୁ ହେଇଗଲାଣି। ବିଚରା ପିଲାଟା କେତେ ଆଶା କରିଥିଲା ରଥ ଦେଖିବ, ଘରକୁ ଗଲାବେଳେ ମା ଆଉ ତ ନାନୀ ପାଇଁ କେତେ କ'ଣ କିଣିକି ନେବ ବୋଲି। ଏବେ ଅଜଣା ସହରରେ କୋଉଠି ପିଲାଟିକୁ ନେଇ ବୁଲିବ, କାହାକୁ ସାହାଯ୍ୟ ମାଗିବ, ସେ କଥା ଭାବି ଚିନ୍ତାଗ୍ରସ୍ତ ହୋଇ ପଡ଼ିଥିଲା ସେ। ଶେଷରେ ମନେ ମନେ ବିକଳ ହୋଇ କହିଲା, "ହେ ପ୍ରଭୁ, ତୁମ ଦର୍ଶନ ତ ହେଲାନି, ହେଲେ ଏବେ ପିଲାଟିକୁ ନେଇ କେମିତି ସୁରୁଖୁରୁରେ ଘରେ ପହଞ୍ଚେଇବି, ସେତିକି ଦୟା କର।" ହତାଶ ହୋଇ ସନାତନ ସେଠି ବେଳାଭୂମିର ବାଲିରେ ବସିପଡ଼ି କାନ୍ଦି ପକାଇଲା। କାହାର ହାତ ସ୍ପର୍ଶରେ ସନାତନ ମୁଣ୍ଡ ଉଠାଇ ଦେଖିଲା, ତା ସାମ୍ନାରେ ଛିଡ଼ା ହୋଇଛନ୍ତି ଜଣେ ବିଦେଶିନୀ ମହିଳା। ସନାତନ ହାତ ଠାରରେ କିଛି ଖାଇବାକୁ ମାଗିଲା। ବିଦେଶିନୀ କ'ଣ ବୁଝିଲେ କେଜାଣି, ସେ ସଙ୍ଗେ ସଙ୍ଗେ ତାଙ୍କ ବ୍ୟାଗରୁ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଆଉ ଗୋଟିଏ ପାଣି ବୋଟଲ ବାହାର କରିକି ଦେଲେ। କେବଳ ଏତିକି ନୁହେଁ, ସନାତନ ହାତରେ ମଧ୍ୟ ଗୁଞ୍ଜିଦେଲେ ଏକ 500 ଟଙ୍କିଆ ନୋଟ୍। ସନାତନ ବୋକାଙ୍କ ପରି ଚାହିଁଥାଏ। ସଞ୍ଜ ନଇବାକୁ ବସିଲାଣି। ଆଉ ଡେରି ନକରି ଯଥା ଶୀଘ୍ର ଗାଡ଼ି ଧରିବାକୁ ହେବ ବୋଲି ମନେ ମନେ ସନାତନ ଭାବୁଥାଏ। ବାବୁଲିକୁ ଡାକିବାକୁ ଯାଇ ଦେଖେ, ସେ ଏକ ଲୟରେ ଅଳ୍ପ ଦୂରରେ ବସି କେଉଁଆଡ଼େ ଅନାଇଛି। ସନାତନ ତା ପାଖକୁ ଯାଇ ଦେଖେ, ବାବୁଲି ସାମ୍ନାରେ ବାଲୁକା ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ତିନି ରଥ ଉପରେ ବିଜେ ତିନି ଠାକୁର। ଏହା ଦେଖି ସନାତନର ଆଖି ଛଳଛଳ ହୋଇଗଲା। ସେ ସେଇ ବାଲୁକା ପ୍ରତିମୂର୍ତ୍ତି ସାମ୍ନାରେ ଯୋଡ଼ହସ୍ତ ହୋଇ ପଡ଼ିଗଲା। ସନାତନ କହିଲା, "ମୁଁ ମୂର୍ଖ ଥିଲି ଠାକୁରେ, ଦର୍ଶନ ନ ଦେବାରୁ ତୁମ ଉପରେ ଅଭିମାନ କରୁଥିଲି। କିନ୍ତୁ ତୁମେ ମୋତେ ସେହି ବିଦେଶିନୀଙ୍କ ମାଧ୍ୟମରେ ଏତେ ବଡ଼ ବିପଦରୁ ଉଦ୍ଧାର କଲ। ହେ ପ୍ରଭୁ, ଧନ୍ୟ ତୁମ ଲୀଳା।" ସନାତନ ଘରକୁ ଫେରିବା ସମୟରେ ଭାବୁଥିଲା, ସେ ସତସତିକା ତିନି ଠାକୁରଙ୍କୁ ଦେଖିପାରିଲାନି, କିନ୍ତୁ ତାଙ୍କ ଦିବ୍ୟ ଲୀଳାକୁ ତ ଅନୁଭବ କଲା। ଦେଖିଲେ ତ ଦର୍ଶକ ବନ୍ଧୁ, ଏହା ହେଉଛି ଭକ୍ତ ଆଉ ଭଗବାନଙ୍କର ଲୀଳା। ଯଦି ଆପଣଙ୍କ ମନରେ ପ୍ରକୃତରେ ଭକ୍ତି ଥିବ, ଅନ୍ତରରୁ ଭକ୍ତି ଥିବ, ଭଗବାନ କୌଣସି ନା କୌଣସି ଉପାୟରେ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବେ। ଆଉ ଆପଣମାନଙ୍କର ଯଦି ସେମିତି କିଛି ଅନୁଭୂତି ଅଛି, ଆପଣମାନେ ଆମର ମେଲ୍ I D ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ସେଇଥିରେ ଆପଣଙ୍କୁ ପଠାଇ ପାରିବେ। ଆଉ ପଠାଇଲେ ଆପଣମାନଙ୍କର ସେମିତିକା କିଛି ଅନୁଭୂତିକୁ ଆମେ ପ୍ରସାରଣ କରିବୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇବେ, ଯାହାଫଳରେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ତାକୁ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।